ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ଅଦିନ ମେଘର ଦୁଃଖ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଲଘୁଚାପ ବର୍ଷା ରାଇଜ ସାରା, ଝିପିଝିପି ବର୍ଷା ହେଉଛି ପରା। ସକାଳ ପାଖରୁ ନାହିଁ ଯେ ଖରା, ରାତିରେ ବି ଜମା ଦିଶୁନି ତାରା। ଥରି ଯାଉଅଛି ଥଣ୍ଡାରେ ଦେହ, ଧୋଇ ହେଉନାହିଁ ଭଲରେ ମୁହଁ। ଗାଧୁଆ ପାଧୁଆ ଦୂରର କଥା, ପାଗ ଯୋଗୁଁ ମୁଣ୍ଡ ଭୀଷଣ ବଥା। ବାହାରି ହେଉନି ଘରୁ ଜମାରୁ, ଝରି ଯାଉଅଛି ପାଣି ନାକରୁ। ଅଦିନିଆ ମେଘ ଦେଉଛି ଦୁଃଖ, ଭୁଲିଲେଣି ଚାଷୀ ତାଙ୍କର ସୁଖ। ସବୁ ପରିଶ୍ରମ ହୋଇଲା ବୃଥା, ଘୁରି ଯାଉଅଛି ଚିନ୍ତାରେ ମଥା। ଅମଳ ବେଳକୁ ଏଇ ଦୁର୍ଦ୍ଦଶା, ବରଷୁଛି ପୁଣି ନୀତି ବରଷା। ଧାନ ସବୁ ପଡ଼ି ହେଲାଣି ଗଜା, ଦେଉଛି ବିଧାତା ଚାଷୀଙ୍କୁ ସଜା। ଏତେ ଦୁଃଖ ଚାଷୀ ସହି ନପାରି ଚାଲି ଯାଉଛନ୍ତି ଜୀବନ ଧରି। ସତରେ ଲାଗୁଛି ବହୁତ ଦୁଃଖ, ଓଡ଼ିଶାରେ ପରା ଚାଷ ଅନେକ। ସାରା ବରଷଟା ବିଲରେ ଖଟି ଆଣନ୍ତି ଶେଷରେ ସବୁ ସାଉଁଟି। କିନ୍ତୁ ଏ ବରଷା ସବୁ ସାରିଲା, ସମସ୍ତଙ୍କ ଆଶା ମଉଳିଗଲା। ଧାନ ହେଉ ଅବା ପନିପରିବା, ଦର ଶୁଣି ସବୁ ହେଲେଣି କାବା। ମହଙ୍ଗା ହୋଇବ ସବୁ ଏଥର, ବଢ଼ିବ ସବୁର ବଜାର ଦର। ପଡ଼େନା ଫରକ ଧନୀଙ୍କ ପାଇଁ, ଗରିବ ଆଖିକୁ ନିଦ ଯେ ନାହିଁ। କେମିତି ପୋଷିବ ସେ ପରିବାର, ଦିନରାତି ସେଇ ଚିନ୍ତା ତାହାର। ସରକାର ଯଦି ଦିଅନ୍ତେ ଧ୍ୟାନ, ସୁଧୁରି ଯାଆନ୍ତା ତାର ଦୁର୍ଦିନ। କେତେ ଲୋକ କେତେ ଦୁଃଖେ ଅଛନ୍ତି, ତାଙ୍କ କଥା କେହି ବୁଝି ନଥାନ୍ତି। ତେଣୁ ଅନୁରୋଧ ସରକାରଙ୍କୁ, ଦିଅନ୍ତୁ ନଜର ଦୀନ ଦୁଃଖୀଙ୍କୁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।